ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତେବେ ରାସନ କାର୍ଡ଼ର ଗୋଟେ ବଡ଼ ଖବର ଆସିଯାଇଛି। ତ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତ ଆପଣ ଏଇ ଖବରଟିକୁ ନିହାତି ଜାଣିବା ଆବଶ୍ୟକ, କାରଣ ରାସନ କାର୍ଡ଼ର ଏଇ ଯେଉଁ ନୂଆ ସୁବିଧାଟି ଆସିଛି, ଏଗୋଟା ଆପଣଙ୍କର କାମରେ ଯେମିତି ହେଲେ ଲାଗିବ। ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାଇ ଦିଅନ୍ତୁ, ଯେମିତି ସମସ୍ତେ ଏଇ ନୂଆ ଖବର ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିନେବା ରାସନ କାର୍ଡ଼ର ଏଇ ଯେଉଁ ନୂଆ ଖବରଟି କ'ଣ। ତ ପ୍ରଥମ ନିୟମଟି ହେଉଛି, ରାସନ କାର୍ଡ଼କୁ ସରକାର ଏବେ ଡିଜିଟାଲ କରିବା ପାଇଁ ଯାଉଛନ୍ତି ଏବଂ ରାସନ କାର୍ଡ଼କୁ ଆଧାର ଲିଙ୍କ କରାଯିବ ଏବଂ ତାପରେ ଆପଣ ଯେତେବେଳେ ବି ରାସନ ଆଣିବା ପାଇଁ ଯିବେ, ଆଉ ନିଜ ସାଙ୍ଗରେ ରାସନ କାର୍ଡ଼ ନେବା ଦରକାର ନାହିଁ। ଏବଂ ତାପରେ ଯଦି ଆପଣ ବାହାରେ ରହୁଛନ୍ତି କିମ୍ବା ବାହାରେ ଚାକିରି କରୁଛନ୍ତି କିମ୍ବା ନିଜର ଆଡ୍ରେସ୍ ବଦଳାଉଛନ୍ତି, ତେବେ ବି ଆପଣଙ୍କୁ ଆଉ ରାସନ କାର୍ଡ଼ ଚେଞ୍ଜ କରିବାକୁ ପଡ଼ିବନି, ଆପଣ ସେଇ ରାସନ କାର୍ଡ଼ରେ ରାସନ ଆଣିପାରିବେ। ଏବଂ ଦ୍ୱିତୀୟ ନିୟମଟି ହେଉଛି କି ସବୁ ଡିଲରଙ୍କ ପାଖରେ ଏବେ ଡିଜିଟାଲ ମେସିନ୍ ଲାଗିବ। ଆପଣ ରାସନ ଆଣିବାକୁ ହେଲେ ଆପଣ ସେଇ ମେସିନ୍ରେ ନିଜର ନମ୍ବର କିମ୍ବା ନିଜର ଟିପ ଚିହ୍ନ ଲଗାଇଲେ ଆପଣଙ୍କର ଡିଟେଲ୍ସ ଆସିଯିବ ଏବଂ ଆପଣ ରାସନ ଆଣିପାରିବେ। ତେବେ ଇ ଥିଲା କିଛି ଗୋଟେ ଅପଡ଼େଟ୍ ରାସନ କାର୍ଡ଼ର ହେବାକୁ ଥିବା ପରିବର୍ତ୍ତନରେ। ତେବେ ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣ ଯେତେବେଳେ ବି ଏମିତି କିଛି ନ୍ୟୁଜ୍ ଆସିବ, ଆପଣ ପ୍ରଥମେ ଜାଣିବାକୁ ପାଉଥିବେ।